ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଭଳି କି ପୁଣି ଯୋଜନା ଆଳରେ ବିଜୁ ଜନତା ଦଳକୁ ସୁହାଇଲା ଭଳି କାର୍ଯ୍ୟକ୍ରମ ନିକଟରେ ଅନୁଗୁଳ ଜିଲ୍ଲାରେ ମୁକ୍ତ ଯୋଜନାରେ ରାଜନୀତିକରଣକୁ ନେଇ ଦେଖାଦେଇଛି ବିରୋଧ ଭାଷା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ପଦର ମର୍ଯ୍ୟାଦା ରଖୁନଥିବା ନେଇ ରଜନୀଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରିବା ନେଇ ରଜନୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବୁଦ୍ଧିଜୀବୀ ଖାଲି ସେତିକି ନୁହେଁ ଏକ ଯୋଜନାଙ୍କ ଆଗରେ ରଜନୀଙ୍କ ଦଣ୍ଟାମାନଙ୍କୁ ନେଇ ରଜନୀ ନୁହନ୍ତି ବରଂ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବିଜେଡି ଏଜେଣ୍ଟ ଭଳି କାମ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ମୁକ୍ତା ଯୋଜନା ସଂକ୍ରାନ୍ତୀୟ ଏକ ଭିଡିଓ କନଫରେନ୍ସରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓଡ଼ିଶାର ବିଧାନସଭାର ଉପବାଚସ୍କତି ରଜନୀକାନ୍ତ ସିଂହ ବସିଥିବାର ଦୃଶ୍ୟମାନ ହେଉଥିବା ବେଳେ ପାଖରେ ବସିଛନ୍ତି ଅନୁଗୁଳ ପୌରପାଳିକାର ପୂର୍ବତନ ବିଜେଡ଼ି କାଉନ୍ସିଲର ଆଗାମୀ ପୌର ନିର୍ବାଚନ ପାଇଁ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ବିଜୁ ଜନତା ଦଳର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଓ ସ୍ୱୀକୃତିପ୍ରାପ୍ତ କିଛି ଠିକାଦାର ବି ପାଖରେ ବସିଛନ୍ତି କେବଳ କେବଳ ବାଚସ୍ପତି କି ଜିଲ୍ଲାପାଳ ନୁହନ୍ତି ବରଂ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ବି ଆସିଛି ସମାନ ଅଭିଯୋଗ ଦଳୀୟ କର୍ମୀମାନଙ୍କୁ ନେଇ କିଭଳି ଭାବରେ ଅନୁଗୁଳ ଜିଲ୍ଲାପାଳ ଦଳୀୟ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ସେଠାରେ ବସାଇ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ କିଭଳି ଭାବରେ ଦଳୀୟ କର୍ମୀମାନଙ୍କୁ ବସାଇ ଏବଂ ଏ ଯୋଜନା ପ୍ରସ୍ତୁତ କଲେ ତାହା ଏକ ନିନ୍ଦନୀୟ କାର୍ଯ୍ୟ ଏବଂ ଆମେ ଜିଲ୍ଲାପାଳଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ ସେ বিজু জনতা জ সভাপতি না অনগুড়া জেলাপাল আর যদি তাঁকর এতে বিজু জনতা দল প্রীতি অীতি অ বিজু জনতা দলের মিশি বিধায়ক কি বিধায়ক কিংবা সাংসদ লডন্ত। যদি তাঁকর এতে মানে বিজু জনতা প্রীতি অথপ বিজেডি হি করেপার অন্য কে করে না জেলাপাল যদি নিরপেক্ষ ভাবেন ସହରର ବୁଦ୍ଧିଜୀବୀ ତଥା ଯେଉଁ ଜନସାଧାରଣମାନେ ଆଗୁଆ ଅଛନ୍ତି ଆପଣଙ୍କର ସମାଜସେବୀମାନଙ୍କୁ ନେଇକରି ସେ ମଧ୍ୟ ବସିପାରିଥାନ୍ତେ